ଏ କଣ୍ଟା ମାଣ୍ଡିବୁ ଛୁଆ ପଳେଇ ଯାଇଛି ନା ଆମ ଛୁଆ ପଳେଇ ଯାଇଛି ନା ଆମ ଛୁଆ ପଳେଇ ଚାଲିଲାଣି ପାଣି ବୋତଲଟା ଆଣିବୁ ଏଇ କଣ୍ଟା ମାଡ଼ିବୁ ସେସବୁ କିଛି ନାହିଁ ଅସା ନାହିଁ ମଡ଼ି ନାହିଁ ପୁରା ବଇଁଶ କଣ୍ଟା ଏଇ କଣ୍ଟାଟା ବଡ଼ ବିଷାକ୍ତ ଇଏ ଖଜୁର କଣ୍ଟା ପଇସା ନା ହଁ ଏଇ ଜାଗା ମଝିକି ମାଇନେ ଯାଇକି ମାଛ ଆସୁଛନ୍ତି ମଝିକି ମାଇନେ ଯାଇକି ମାଛ ଆସୁଛନ୍ତି ଫୁଲ କଣ୍ଟା ଏକା ଥରକେ ଦିନି ହବ ତ ଡାକିକି ଆଣି ମତେ ଜ୍ଞାନ ଦବ ଆଉ ମଝିରେ ଚାଲୁଛନ୍ତି ମଝିରେ ପୁରା ମାଛ ଚାଲିଛି ସେ କଡ଼ର ଚମକ ପାଇଗଲେ ନା ମଝିରେ ଚାଲୁଛନ୍ତି ମଝିକି ମାରନେ ଯାଇକି ମାଛ ସବୁ ଏଇରକ ସାଇଜ ହେଇଛନ୍ତି ସବୁ ଏଇରକ ସାଇଜ ହେଇଛନ୍ତି ରେଖା ଖାଏ ଆଜି ତମେ ଝୁଳ ଖାଇଲା ବୁଢା ଆଉ ଆଉ ସେଇରେ କରି ନ ପକେଇ ଦେଲା ଜାଲ ଏଠି ଗୋଟେ ମାରିଦେଲେ ଦେଖିଲ ଜାଲ ଖାଟିଆ ମଝିକି ମାର ସେ ମଝିରେ ଚାଲା ଯା ଟିକେ ଆଣିଦବୁ ଯାଉନ କଥା କହିନି ମାନୁ ଯା ପାଣି ମନା କରିବୁନି କେବଳ ଟିକେ ବଡ ମାଛ ହେଲେ ଏ ଜାଲକୁ ବରବାଦ କରିଦେଇଯିବ ତ ବାବୁଛୁ ବଡ ମାଛ ପତଳା ନା ଜାଲ କିଛି ହବନି ସବୁଥର କରାଣ୍ଡି ଏଥର କରାନ୍ତି ସବୁଥର ବେଗିରି ଖୋଜିବ ମୁଁ ଆଉ କାଢି ପାରିବି ନା ଏ କାହା ଗୋଟେ ଗୋଟେ ପଡିବ ଏଇ ଆସିଛି ଗୋଟେ କିଟା ବେଶୀ କଣ୍ଟିଆ ଏ ମାମା ଫୁଲ ବଢିଆ କଣ୍ଟିଆ ସେ ମଝିରେ ଚାଲୁଛନ୍ତି ପୁରା ମଝିକି ଛାଟିବା ପାଖରେ କଥା ଏ ହେ ଜାଲଟା ଗୁଛିଗଲା ଗୁଡି ନାକ ଗଲା ଆଉ କୋଉ ଯାଇକି ଠିକ ମଝା ମଝି ଗଲା ବର୍ଷ ତ ପକେଇ ନଥିଲି ତ ପକେଇନି ଟିକେ ଛାଡୁ ଯାଅ ସେଇ ସିଧାର ମାର ସେଇ ପ୍ରତିଭୂତ ମାର ହବୁଛି ନା এইগুলা তো এই কথা বলে আসি হবে ଜାଲ ପୁରା ଛୁଟିଆ ହଉଛି ଆମେ ସେଇ କଡ଼କୁ ପଡିବ ତମେ ତ ପକଉଛ ମଝି କଲଣି ବାଳିଆ ମାଛଟା କେରକ ଟାଣିନେ ଆସିବ ବାଳିଆ ମାଛକୁ ଆଣିପାରିବନି ତ ନା ବାଳିଆ ମାଛକୁ ଆଣି ହବନି କାଲି ରାତିରେ ଆମେ ଦିଟା ଆସିଥିଲେ ତମେ ଆଣିପାରିବନି ମୋ ବାଳ ଆଇବୁ ମୁଁ ବି ସେ ବର୍ଷ ଧରିଥିଲି ଏଇଠି ଦିଟା ତିନିଟା ଧରିଥିଲ କଥା କୁହନି ସେ କମ୍ ପାଣି ଏଥର ଆମର ମାଛ ପାଇଁ ହେଲାନି ଟିକେ ନ ଛାଡ଼ିନେ ମାଛ ହେଇଗଲା ନା ଟିକେ ନ ଛାଡ଼ିନେ ଆସିବନି ମାଛ ଏକାଥରକେ ସେଇ ସିଧାରେ ମାର ହାଫ୍ ଭିତରକୁ ମାର ଏଇ ସିଧାରେ ହଁ ଖୁସିରି ବୁଝି ଏଇ ବାଳିଆ ଧିନିଆ ଗୋଟେ କୋଉ ଚାଲିଗଲା ଦାଦା ଫଇନି ଦିଅ ମୋ ବଚ୍ଚା କତେ ଚା ମୋ ବଚ୍ଚା କତିକି ଚା ଦେଖିବ ପାଉନି ଦେଖିଆ କଣ୍ଟା ମାରିବୁ ତା ତଳକୁ ଯିବାନି ତା ଉପରେ ପାରି ତ ବଚ୍ଚା ତଳେ ପାରନି ନା ତଳେ ପାରି ସେପଟେ ପାଣି ଆସୁଛି ତା ଉପରେ ମୁଁ ପକେଇଛି ତା ଉପରକୁ ଟିକେ ପକେଇଥିଲି ଇଏ ପକେଇଲା
ମୋ ଉପରେ ତାତେ ଏଇଟା ଖାପୁଛି ଦି ତାଳ ଉଞ୍ଚା ଉଠେଇଲାନା କଣ୍ଟା ମାଡ଼ିବୁ ଦଣ୍ଡରା ପଛଆଡ଼େ ପାଦ ପତ୍ର କଣ୍ଟା ଅଛି ଛାଡ଼ିଦେଲେ ମାଛ ଲାଗିବ ଏଇଠି କିଛି ସମୟ ପକେଇ ଯାଇଥିଲେ କିଛି ଥିଲାନି ଆଉ ସେତେବେଳେ ନଗଦ ମାରିକି ଗଲେ ମାଛ ଯାଇପାରେ ସେ ଝିଅ ଗୋଟେ ଗୋଟେ ଆଉଛି ପଡୁଛି ନଗଦ ମାରିକି ଯାଇଥିଲେ ବୁଢ଼ାଟା ଆଣିଛି ଯାଇକି এইটা এই এই উপরে পইলা এটি কে পৌঁছে ଏଠି କିଛି ସମୟ ନ ଛାଡ଼ିନେ ଆଉ ଆସିବେନି କିଛି ସମୟ ନ ଛାଡ଼ିନେ ଆଉ ଆସିବେନି